ସର୍ବପ୍ରଥମେ ଯୀଶୁଖ୍ରୀଷ୍ଟଙ୍କ ନାମରେ ଧନ୍ୟବାଦ ହଉ, ମୋର ପ୍ରିୟ ଏବଂ ଭାଇ ଏବଂ ଭଉଣୀମାନେ। ଆଜିର ବିଷୟ ଆମେ ଜାଣିବା, ଜଗତରେ ରହିକି ଆମେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିକି ଆମର ନିଜର ଜୀବନକୁ କାହିଁକି ଅତି ଜୋର ଭଲ ପାଉଥାଉ? କାହିଁକି ନା ଶରୀରକୁ ଯେମିତି ଭଲରେ ରହୁ, ତାହା ମଧ୍ୟ ଆମେ ଚିନ୍ତା କରିଥାଉ। କିନ୍ତୁ ପରମେଶ୍ୱର କହିଲେ ଯେ ତୁମର ଆତ୍ମା ରକ୍ଷା ପାଇବା ପାଇଁ ତୁମମାନେ କଷ୍ଟ କର ଏବଂ ମୋ ପାଖରେ ପ୍ରାର୍ଥନା କର। କିନ୍ତୁ ଆମମାନେ ନିଜର ଶରୀର ଯେପରି ସୁସ୍ଥତା ରହୁ ଆଉ ଜଗତରେ ଖୁସି ପାଇବା ପାଇଁ ଆମେ ଅନେକ କାର୍ଯ୍ୟ କରିଥାଉ। କିନ୍ତୁ ଆମର ଜୀବନ କେତେ ଦିନ ପାଇଁ? ସେଥିପାଇଁ ମୁଁ କହେ ଯେ ପବିତ୍ର ଶାସ୍ତ୍ର ବାକ୍ୟ କ'ଣକୁ ଆସନ୍ତୁ ପଢ଼ିବା। ହବକ୍କୁକ 2ର ତାର 4 ପଦରେ ଲେଖାଯାଏ, ଦେଖ, ତାହାର ପ୍ରାଣ ଗର୍ଭରେ ଫୁଲିଅଛି, ତାହା ସରଳ ନୁହେଁ, ମାତ୍ର ଧାର୍ମିକ ଲୋକ ଆପଣା ବିଶ୍ୱାସ ଦ୍ୱାରା ବଞ୍ଚିବ। ପରମେଶ୍ୱର କହିଲେ, ଈଶ୍ୱରଙ୍କୁ ବିଶ୍ୱାସ କରୁଥିବା ଲୋକମାନେ କେବଳ ତାହାଙ୍କ ବିଶ୍ୱାସ ଦ୍ୱାରା ହିଁ ବଞ୍ଚିବ। କେବଳ ଆମେମାନେ ଯେତେ ଯାହା କଲେ ବି ଆଉ ଜଗତରେ ରହି ଯାହା କଲେ ବି, କିନ୍ତୁ ଆମମାନଙ୍କର ଶରୀର ଦିନେ ନା ଦିନେ ସଢ଼ିଯିବ ଆଉ ସେ ମାଟିରେ ମିଶିଯିବ। କିନ୍ତୁ ଆତ୍ମା ସେୟା ନୁହେଁ। ଆତ୍ମା ପରମେଶ୍ୱରଙ୍କ ଠାରେ ଚାଲିଯିବ, ପରମେଶ୍ୱରଙ୍କ ନିକଟକୁ ଚାଲିଯିବ। ତ ସେଇ ଆତ୍ମାକୁ ରଖିବା ପାଇଁ ଆମେ ଜାଣିବା ଉଚିତ ଯେ ମନୁଷ୍ୟ ଗୋଟେ, ଆମର ଏଇ କମ୍ପାନୀରେ ଯୋଉ କାମ କରୁଥିଲେ, ସେ କମ୍ପାନୀରେ ଗୋଟେ ମନୁଷ୍ୟ ଏମିତି ପ୍ରକାର ସିଏ କ'ଣ ହେଲା ତାର, ଅଚାନକ ଛାତ ଉପରେ ବସୁଥିଲେ ଆଉ ଦୁଇ ତାଲା ଛାତ ଉପରୁ ସିଏ ହଠାତ୍ କ'ଣ ହେଲା, ସେଠୁ ସିଏ ତଳକୁ ପଡ଼ିଗଲେ। ଆଉ ତଳକୁ ପଡ଼ିଗଲା ପରେ ତାଙ୍କର ହାଡ଼ ଗୋଡ଼ ପୁରା ଟୋଟାଲ ଚୁନା ହେଇଗଲା। ଏମିତିକି ବ୍ଲଡ ବି ବାହାରିଲା ନାହିଁ। ତାଙ୍କର ଶରୀର ଏପରି ପୁରା ଆଘାତ ହେଲା ଯେ ସିଏ ସୁକୁ ସୁକୁ ହଉଥିଲେ। ଆଉ ସିଏ ହସ୍ପିଟାଲକୁ ଗଲା ପରେ ତାଙ୍କର ମୃତ୍ୟୁବରଣ ହେଲା। ସେଇଭଳି ସେ ଲୋକ ପରିଆ ଯଦି ବା ଆମେମାନେ ଯଦି ସେଇଭଳି ପରିସ୍ଥିତିରେ ହବା, ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଯଦି ଆମମାନଙ୍କ ପାଖରେ କର୍ମ ନଥାଏ ଈଶ୍ୱରଙ୍କର, ତେବେ ଆମେ ସେଇ ଲୋକ ଭଳି ଯଦି ଆମର ଜୀବନ ପ୍ରତି ହେଇଯିବ, ତାହେଲେ ଆମର କିଛି ଲାଭ ନାହିଁ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିକି। ତ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବାର ଉଦ୍ଦେଶ୍ୟ ଏହା ଯେ ଆମେମାନେ ଏବେ ଈଶ୍ୱରଙ୍କୁ ବିଶ୍ୱାସ କରିଛନ୍ତି, କେବଳ ତାହାଙ୍କ କାର୍ଯ୍ୟ କରିବା, ବିଶ୍ୱାସ ଦ୍ୱାରା ବଞ୍ଚିବା। ଆଉ ଏ ଶରୀର ମାଧ୍ୟମରେ ମୃତ୍ୟୁ ବରଣ କଲେ ବି କିନ୍ତୁ ଆତ୍ମା।